दीपिका ना बोलते दीपिका ना दीपिका कौन पकई कौन बोची मुझे हाँ कौन कहू आम कौन देव आम कौन क्या पठेचु ना रखुचु ना जानचु मोर कि ना मोर से नाते फाते मत किसी जाना ना कौटे अच्छे ना मुझे जानी मु कौन कह मो घर को मुझे मुझे कह कह मुझे कह ना आमर कंचे कंची खोल अच्छे कंची गाड़ी अच्छे मुझे घर को कहीं हाँ आम घर को कंची खाला बेलू देखा कंची खाला रिपोर्ट आगे कंची बाहर किए पक ये पकई थी किए पकड़ अच्छी आगे आमदान रे अच्छी क्या बाकी पलुजार कर देखे विजार घर सारे पलु हाँ दिनेश कौट अच्छे कौन जानी जाना कौट अच्छी हाँ ये किए बैठना से खेल कौटी बैठ जा किए जानी आम कौन आम कही जाइए हाँ आम जान कह मुझे जानी कि कही हाँ दिनेश कौट अच्छे मुझे जानी कही आम घर को धरिक पलि था कौन कह ତାଙ୍କେ ତ ଆସୁଛନ୍ତି ଆପଣ ଦେଖୁଥିବେ କି ମୋ ବର୍ଷା ହଉଥିଲା ଆଜ୍ଞା ମୁଁ ତ ଘରକୁ ଟିକେ ଯାଇଥିଲି ମୁଁ କହିକି ଯାଇଥିଲି କି ମୁଁ ଛୋଟ ଛୁଆଟାର ମୋର ଦେହ ତା'ର କ'ଣ ମାନେ ବର୍ଷା ଯୋଗୁଁରୁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁରୁ ତାକୁ କ'ଣ ଜ୍ୱର ହେଇଛି ହେଲେ କି ତ ତାକୁ ଦେଖିବାକୁ ଯାଇଥିଲି ଆଉ ମୋ ବି ଟିକେ ମୋର ମାନେ ନବରାତ୍ରି କରିକି ମୋର ବି ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଆଜ୍ଞା ସେଥି ଯୋଗୁଁରୁ ମୁଁ ବି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲି ସେଥି ଯୋଗୁଁରୁ ମାନେ ଜ୍ୱର ମୋତେ ଲାଗୁଥିଲା ଫିର୍ ବି ଥଣ୍ଡା ଜ୍ୱର ଧରିଦେଇଛି ବର୍ଷାରେ ବି ଆପଣ ଦେଖୁଥିବେ ମୁଁ ଉଦା ହେଇକି ଏବେ ଆସିଲି ଆସିଲା ପରେ ମୁଁ ଦେଖୁଛି କି ତାଙ୍କର ମା ଅଛନ୍ତି ଯିଏକି ମା ଆଉ ଦିନେଶର ବାପା ଆଉ ଦିନେଶର ଗୁସେ ମା ଏ ସମସ୍ତେ ଏଠି ଆସିକି ଥିଲେ ଆଉ ଯେଉଁ ପଡ଼ିଶା ଘରେ ଅଛନ୍ତି ତାଙ୍କେ ଦିନେଶର ମମି କି ଆଉ ତାଙ୍କ ବାବାଙ୍କୁ ବହୁତ ହେଲ୍ପ କରୁଛନ୍ତି ଆଉ ଗୁସେ ମାଆକୁ ବହୁତ ହେଲ୍ପ କରୁଛନ୍ତି ଯେଉଁ ପଡ଼ିଶାରେ ଅଛନ୍ତି ତ ମୁଁ କହିବାକୁ ଚାହୁଁଛି କି ଦେଖନ୍ତୁ ଶୁଣନ୍ତୁ ମୁଁ ଆସିଲି ମୁଁ ପହଞ୍ଚିଲା ପରେ ତାଙ୍କେ ତ ଦେଖୁଛନ୍ତି ଆପଣ କେମିତି ମୋର ମାନେ ଭିଡ଼ିଓ କରିବାର ଲାଗିଲେ ବଟ୍ ମୋତେ ଜଣାପଡ଼ୁନି କି ତାଙ୍କେ ତ କିଛି ମାନେ ମିଡ଼ିଆରେ ନାହାନ୍ତି କି କୌଣସି ପ୍ରକାର ଇତା ନାହିଁ କ'ଣ ଦରକାର ଅଛି ତାଙ୍କେ ମୋତେ ମାନେ ଭିଡ଼ିଓ ଫିଡ଼ିଓ କରୁଛନ୍ତି ନେକ୍ସଟ ମୁଁ ଏଠିକି ଆସିକି ବସିଲି ଆଜ୍ଞା ମୁଁ ବି ଭିଡ଼ିଓ କଲି ତାଙ୍କର ତାଙ୍କେ ଯେହେତୁ ମୋତେ କରୁଛନ୍ତି ମୁଁ ତାଙ୍କୁ କଲି ଏଠି ଆସିଲା ବସିଲା ପରେ ତାଙ୍କେ ମୋତେ ମାନେ ମୋତେ କହୁଛନ୍ତି କି ତମେ ମାନେ ଚାବି ପକେଇ ଦେଇଛ ଏଇଟା ସେଇଟା କହୁଛନ୍ତି ବଟ୍ ମୁଁ କହିବାକୁ ଚାହୁଁଛି କି ଦେଖନ୍ତୁ 24 hours ଆଜ୍ଞା ପୋଲିସ ସମସ୍ତେ ଏଠି ମାନେ ଜଗିକି ରହୁଛନ୍ତି ତାଙ୍କ ଘରକୁ ଜଗୁଛନ୍ତି ଆଉ ତ ମୁଁ କେଉଁ ଟାଇମ୍ରେ ପକେଇଲି କି କ'ଣ କଲି ଯଦି ମୁଁ ଚାବି ପକେଇଛି କି କ'ଣ କରିଛି ତ ପୋଲିସ ଜାଣିଥାନ୍ତେ ନା ଏ ବିଷୟରେ ଟୋଟାଲି ପୋଲିସକୁ ଏ ବିଷୟରେ ଜଣା ନାହିଁ କି ଚାବି ପଡ଼ିଛି କ'ଣ ଯଦି ଆଜ୍ଞା ମୋତେ ଭିତରକୁ ଯିବାର ଥାଆନ୍ତା ମୁଁ ସବୁ ପଶି ଯାଇଥାନ୍ତି ଭିତରେ ଆଉ ତାଲା କ'ଣ ଦରକାର ମୁଁ ସେଠି ପକେଇବି କହୁନାହାନ୍ତି ଆଙ୍କେ ସବୁ ଜାଣି ଶୁଣିକି ଗୋଟେ ଚାଲ କରୁଛନ୍ତି ତାକି ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଏଠୁ ଉଠେଇକି ମାନେ ଯିବା ପାଇଁ ଆଉ ମୁଁ କେମିତି କହିପାରିବି ଆଜ୍ଞା କିଏ ପକେଇଛି କ'ଣ କହୁଛ ପୋଲିସ ଅଛନ୍ତି ପୋଲିସ ସେ ଜିନିଷ ମାନେ ବୋଧେ ତାଙ୍କର ଯେଉଁ ମାନେ ବାସନ ମାଜିବା ପାଇଁ ଆସୁଛି ଗୋଟେ ମାନେ ମହିଳା ସ୍ତ୍ରୀଟି ସିଏ ଦିନେ ମୁଁ ପଚାରିଲି କ'ଣ ହେଲା ତମେ ଆଉ ମାନେ ତାଙ୍କେ କେଉଁଠି ଅଛନ୍ତି କ'ଣ ଜାଣିଛ କି ଆସୁଛନ୍ତି କି କ'ଣ ସବୁ ପଚାରିଲି ସିଏ ମୋତେ କହିଲେ କି ନାଇଁ ମା